ମୋ ସ୍ୱାମୀଙ୍କୁ ଓ ମୋ ସହ ପରିବାରଙ୍କୁ କାହାର ବି କିଛି କ୍ଷତି ନ କରନ୍ତୁ। ତେଣୁ ଆପଣ ଧର ବାପା କିଛି ଆପଣଙ୍କ ତରଫରୁ କିଛି ବି ଷ୍ଟେପ୍ ନିଅନ୍ତି, ତେଣୁ ମୁଁ ମୋ ତରଫରୁ କିଛି ବି ଷ୍ଟେପ୍ ନେବି ଓ ଥାନାରେ ଯାଇ ଆପଣଙ୍କ ନାଁରେ ବି ଏଫଆଇଆର କରିବି। ରାକେଶ କୁମାର ନାୟକ, ପ୍ରଜ୍ଞା ପରମିତା ମହାନ୍ତି, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲୁ। ଆମ ଦୁଇ ପରିବାରଙ୍କ ମଧ୍ୟରେ ଊଣା ଅଧିକ କିଛି ଜାଣିଥିଲେ। ଜାଣିବା ସତ୍ତ୍ୱେ ମୋ ବାପା କିଛି ନ ବୁଝି ନ ସୁଝି ମତେ କଥା ହେବା ପାଇଁ ବନ୍ଦ କରିଥିଲେ ଓ ତାଙ୍କୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ମତେ ବି ମଧ୍ୟ ମାଡ଼ ମାରିଥିଲେ ଆଉ ବିବାହ ପାଇଁ ମନା ମତେ ବି ସେ ଫୋନ କରିଦେଇଥିଲେ। କରେ, ଫୋନରେ ଧମକ ଦେଇଥିଲେ, ମୋ ଝିଅକୁ ଭୁଲି ଯା, ଯଦି ଭୁଲି ନ ଯାଉ, ଯଦି ତମେ କଥାବାର୍ତ୍ତା ହୁଅ ତତେ ମାରି ମତେ ମାରିଦବା ପାଇଁ ଧମକ ବି ଦେଇଥିଲେ। ତେଣୁ ଆମେ ଦୁଇ ଜଣ ଆମର ପ୍ରାପ୍ତ ବୟସ ହେଇଯାଇଥିବାରୁ ଆମେ ଦୁଇ ଜଣ ଦି ପରିବାରକୁ କିଛି ବି ନ ଜଣେଇ ଘର ଛାଡି ଚାଲି ଆସିଛୁ ଓ ବିବାହ ମଧ୍ୟ କରିସାରିଛୁ। ତେଣୁ ବାପାଙ୍କୁ ଓ ସହପରିବାରକୁ ମୁଁ ଭିଡିଓ ଜରିଆରେ ଅନୁରୋଧ କରିକି କହୁଛି ଯେ ମୋ ସ୍ୱାମୀଙ୍କୁ ଓ ମୋ ସହ ପରିବାରଙ୍କୁ କାହାର ବି କିଛି କ୍ଷତି ନ କରନ୍ତୁ। ତେଣୁ ଆପଣ ଧର ବାପା କିଛି ଆପଣଙ୍କ ତରଫରୁ କିଛି ବି ଷ୍ଟେପ୍ ନିଅନ୍ତି, ତେଣୁ ମୁଁ ମୋ ତରଫରୁ କିଛି ବି ଷ୍ଟେପ୍ ନେବି ଓ ଥାନାରେ ଯାଇ ଆପଣଙ୍କ ନାଁରେ ବି ଏଫଆଇଆର କରିବି।